ନମସ୍କାର ଦର୍ଶକ ବନ୍ଧୁ। ଯଦି ଆପଣ ଭାବୁଛନ୍ତି କି ଆପଣ ନିଜ ଜିଲ୍ଲା ବା ସହରର ନାଁ ଠିକ୍ ଭାବରେ ଜାଣିଛନ୍ତି, ତାହେଲେ ବୋଧହୁଏ ଆପଣ ଭୁଲ। କାହିଁକି ନା ଓଡ଼ିଶାରେ ଏବେ ଗୋଟେ ଜବରଦସ୍ତ ଅପଡେଟ୍ ଆସିଛି। ଓଡ଼ିଶା ସରକାର ପୁରା 64ଟି ଜାଗାର ନାଁ ଆଉ ସ୍ପେଲିଂକୁ ଅଫିସିଆଲି ବଦଳାଇ ଦେଇଛନ୍ତି। ଏବେଠାରୁ CUTTACK Cuttack ନୁହେଁ, KATAKA, ଆଉ BALASORE Balasore ନୁହେଁ, BALESH AAR Balasore ବୋଲି ଜଣାଯିବ। ଏଠାରେ ଆପଣ ଦେଖିପାରିବେ ସବୁ ଚେଞ୍ଜ ହୋଇଥିବା ଜାଗାର ନାମ। କିନ୍ତୁ ଦର୍ଶକ ବନ୍ଧୁ, ଏହି ନୂଆ ପଦକ୍ଷେପ ପଛରେ ଅସଲ କାହାଣୀ କ'ଣ? କାହିଁକି ସରକାର ଏବେ ହିଁ ଏହି ସବୁ ପରିବର୍ତ୍ତନ କରୁଛନ୍ତି? ଆସନ୍ତୁ, ଆଜିର ଏହି ଫୁଲ୍ ଡିଟେଲ୍ ଭିଡ଼ିଓରେ ଇତିହାସରୁ ଆରମ୍ଭ କରି ଆଜିର ପବ୍ଲିକ୍ ଡିବେଟ୍ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଆନାଲିସିସ୍ କରିବା। ପ୍ରଥମେ ଆସନ୍ତୁ ଜାଣିବା ଆମକୁ ଏହି ନୂଆ ନାଁ ଗୁଡ଼ିକ କାହିଁକି ଦେଖିବାକୁ ମିଳୁଛି। ବ୍ରିଟିଶ ଶାସନ ସମୟରେ ସେମାନେ ଆମ ଖାଣ୍ଟି ଓଡ଼ିଆ ଭାଷାକୁ ଠିକ୍ ଭାବରେ ଉଚ୍ଚାରଣ କରିପାରୁନଥିଲେ। ସେଥିପାଇଁ ନିଜ ସୁବିଧା ପାଇଁ ସରକାରୀ କାଗଜପତ୍ରରେ ଅନେକ ଜାଗାର ନାଁକୁ ଇଂରାଜୀ ଷ୍ଟାଇଲରେ ଲେଖି ଦେଇଥିଲେ। ଯେମିତିକି କଟକକୁ CUTTACK, ବାଲେଶ୍ୱରକୁ BALASORE କରିଦେଇଥିଲେ। ଏହିପରି ଭାବରେ ଆମର ଅନେକ ଜାଗା ନିଜର ଅସଲ ପରିଚୟ ହରାଇଥିଲା। ଆପଣଙ୍କର ମନେ ଥିବ, 2011 ମସିହାରେ ଓଡ଼ିଶା ORISSA ବଦଳରେ ଓଡ଼ିଶା ଆଉ ଓଡ଼ିଆ ବଦଳରେ ଓଡ଼ିଆ କରାଯାଇଥିଲା। ସେଇଟା ଥିଲା ଓଡ଼ିଆ ଅସ୍ମିତାକୁ ଫେରାଇ ଆଣିବାର ପ୍ରଥମ ବଡ଼ ପଦକ୍ଷେପ। 64ଟି ଜାଗାର ଫୋନେଟିକ୍ ସ୍ପେଲିଂକୁ କରେକ୍ଟ କରିଛନ୍ତି। ଚାଲନ୍ତୁ, ଏବେ ଗୋଟେ ଗୋଟେ କରି ସେଇ ବଡ଼ ବଡ଼ ପରିବର୍ତ୍ତନ ଉପରେ ନଜର ପକାଇବା। ଯେମିତିକି କଟକ। ଓଡ଼ିଶାର ଐତିହାସିକ ସହର କଟକର ଅଫିସିଆଲି ସ୍ପେଲିଂ ଏବେ KATAKA କରାଯାଇଛି। ଯେମିତିକି ବାଲେଶ୍ୱର, ଚାନ୍ଦିପୁର ବିଚ୍ ପାଇଁ ପ୍ରସିଦ୍ଧ ବାଲେଶ୍ୱର ସ୍ପେଲିଂ ଏବେ BALESH AAR। ଖାଲି ସେତିକି ନୁହେଁ, ରାଜ୍ୟର ଅନେକ ଛୋଟ ଛୋଟ ରେଳ ଷ୍ଟେସନ, ସରକାରୀ ବିଲ୍ଡିଂ ଆଉ ଯୋଜନାର ନାଁକୁ ମଧ୍ୟ ବ୍ରିଟିଶ ପ୍ରଭାବରୁ ମୁକ୍ତ କରି ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ଆଉ ସାହିତ୍ୟିକଙ୍କ ନାଁରେ ରଖାଯାଇଛି, ଯାହାଦ୍ୱାରା ନୂଆ ପିଢ଼ି ସେମାନଙ୍କ ବିଷୟରେ ଜାଣିପାରିବେ। ଏବେ ଆସୁଛି ସବୁଠାରୁ ବଡ଼ କଥା। ଏହି ନେମ୍ ଚେଞ୍ଜକୁ ନେଇ ଇଣ୍ଟରନେଟ୍ ଆଉ ସାଧାରଣ ଲୋକଙ୍କ ଓପିନିଅନ୍ କ'ଣ? ଗୋଟିଏ ପକ୍ଷରେ ବହୁତ ଲୋକ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ସେମାନଙ୍କର କହିବା କଥା, ଏହା ଆମ ଭାଷା, ସଂସ୍କୃତି ଆଉ ପରିଚୟକୁ ବଞ୍ଚାଇ ରଖିବ। କିନ୍ତୁ ଅନ୍ୟ ପକ୍ଷରେ କିଛି ବୁଦ୍ଧିଜୀବୀ ଆଉ ସାଧାରଣ ଲୋକଙ୍କ କହିବା କଥା, ଖାଲି ନାଁ ବଦଳାଇଲେ ରାଜ୍ୟର ବିକାଶ ହେବ ନାହିଁ। ରାସ୍ତାଘାଟ, ବେସିକ୍ ଫ୍ୟାସିଲିଟି, ରୋଜଗାର ଆଉ ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ସମାନ ଧ୍ୟାନ ଦେବା ଦରକାର। କାହିଁକି ନା ସରକାରୀ କାଗଜପତ୍ର, ମ୍ୟାପ୍ ଆଉ ସାଇନ୍ ବୋର୍ଡ଼ ବଦଳାଇବାରେ ବହୁତ ଖର୍ଚ୍ଚ ହୁଏ, ଯାହା ଜନସାଧାରଣଙ୍କ ଟ୍ୟାକ୍ସ ଟଙ୍କାରୁ ଆସେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଚାଲିଥିବା ଏହି ନେମ୍ ଚେଞ୍ଜକୁ ନେଇ ଆପଣଙ୍କର ଓପିନିଅନ୍ କ'ଣ? ଆପଣ ଭାବୁଛନ୍ତି କି ଏହା ଠିକ୍ ପଦକ୍ଷେପ ନା ଏହା କେବଳ ଗୋଟିଏ ପଲିଟିକାଲ ଷ୍ଟଣ୍ଟ? ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କ ଜିଲ୍ଲାର କେଉଁ ଜାଗାର ନାଁ ବଦଳିବା ଦରକାର, ସେଇଟା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିଜ ସାଙ୍ଗସାଥି ଆଉ ପରିବାର ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଓଡ଼ିଶାର ଏମିତି ସବୁଠାରୁ ଟ୍ରେଣ୍ଡିଂ ଅପଡ଼େଟ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।